কি উল্টি জম মারিয়া নাকি? ସେ ଯାଇତା ଦେଖି ତ ସେରି ପଡି ତା ଦାମରା ଭାଙ୍ଗିଥିଲି ନି ଲୁକା ମାର ଧରି ଜିତେ ମାଳେ ଦାମରା ଭାଙ୍ଗି ଉଠିଗଲା ଚା ଟିଣି ପିଟି ଖାଉଛନ୍ତି ପାଳ ହେଲେ ଘୁରିକିନା ଯିଆ ସେ ତାଙ୍କର ପଛା ଆଳୁ ବାଳ ଫାଙ୍କାରେ ନମ୍ବର ହାତୀଟା କି ନାଇଁ ଦରିଆରୁ ଏତେ ଛୁଡିଆ ଦେଖାଉଛି ପାକା ଯିବ ତ କଡେ ବଟା ଦେଖିବ কি উল্টি জম মারিয়া নাকি? ସେ ଯାଇତା ଦେଖି ତ ସେରି ପଡି ତା ଦାମରା ଭାଙ୍ଗିଥିଲି ନି ଲୁକା ମାର ଧରି ଜିତେ ମାଳେ ଦାମରା ଭାଙ୍ଗି ଉଠିଗଲା ଚା ଟିଣି ପିଟି ଖାଉଛନ୍ତି ପାଳ ହେଲେ ଘୁରିକିନା ଯିଆ ସେ ତାଙ୍କର ପଛା ଆଳୁ ବାଳ ଫାଙ୍କାରେ ନମ୍ବର ହାତୀଟା କି ନାଇଁ ଦରିଆରୁ ଏତେ ଛୁଡିଆ ଦେଖାଉଛି ପାକା ଯିବ ତ କଡେ ବଟା ଦେଖିବ